ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ନାଉଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡେଶ୍ୱରର ତ୍ରିଲୋଚନେଶ୍ୱର ମନ୍ଦିର। ତ ଏ ମନ୍ଦିରଟି ସର୍ବ ପୁରାତନ ମନ୍ଦିର ଏବଂ ସବୁଠୁ ଉଚ୍ଚ ମନ୍ଦିର, ଉଚ୍ଚତାରେ ବହୁତ ବଡ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର, ସମ୍ପୂର୍ଣ୍ଣ ମନ୍ଦିର ଦର୍ଶନ କରିବା। ଜଗତସିଂହପୁର ଜିଲ୍ଲାର କୁଣ୍ଡେଶ୍ୱରରେ ଥିବା ତ୍ରିଲୋଚନେଶ୍ୱର ମନ୍ଦିର ହେଉଛି ଭଗବାନ ଶିବଙ୍କୁ ସମର୍ପିତ 10ମ ଶତାବ୍ଦୀର ଏକ ସୁନ୍ଦର ମନ୍ଦିର। ଏହି ମନ୍ଦିରର ନିର୍ମାଣ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ନିର୍ମାଣ ପୂର୍ବରୁ ହୋଇଥିଲା। ଏହି ମନ୍ଦିରଟି ଐତିହାସିକ ରୂପେ ଗୁରୁତ୍ୱ ଏବଂ ଏଏସ୍ଆଇ ସ୍ୱୀକୃତି ସତ୍ତ୍ୱେ ଏହା ଲୋକଙ୍କୁ ଜଣା ନାହିଁ ଏବଂ ଏହାର ପ୍ରଚାର କମ ହୋଇଅଛି। ଏହି ତ୍ରିଲୋଚନେଶ୍ୱର ମନ୍ଦିରଟି ବହୁ ପୁରାତନ ମନ୍ଦିର। ପ୍ରାୟ 8ମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। ଏହି ମନ୍ଦିରଟି ଜଗତସିଂହପୁର ଜିଲ୍ଲାର ସବୁଠୁ ପୁରୁଣା ଓ ଉଚ୍ଚତାର ସବୁଠୁ ବଡ ମନ୍ଦିର। ସୂଚନା ଅନୁସାରେ, କେଶରୀ ବଂଶ ଶାସକ ବିଶ୍ୱମ୍ବରଙ୍କ ସମୟରେ କୁଣ୍ଡେଶ୍ୱର ଗ୍ରାମରେ ତ୍ରିଲୋଚନେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ରୂପେ ଗଣେଶ, କାର୍ତ୍ତିକ, ମହିଷାମର୍ଦ୍ଦିନୀ ଦୁର୍ଗା, ଅନ୍ଧକାସୁର ବଧ ମୂର୍ତ୍ତି ରହିଅଛି। ଏହି ମୂର୍ତ୍ତି ମୁଗୁନି ପଥରରେ ନିର୍ମାଣ କରାଯାଇଅଛି। ମୁଁ, ରାଜା ଆଉ ପପୁ, ଆମେ ଦୁହେଁ ଆସି ମନ୍ଦିର ଦର୍ଶନ କଲୁ ତ ବହୁତ ଶାନ୍ତି ଲାଗିଲା। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।